ଏଇଟା ମୋ ଭାଇର ଜେଜେମା ଘର। ଆଜି ଆମେ ଏଇ ଘର ଚାରିପଟେ ଦେଖିବା। ଟିକେ ସମୟ ପାଇଁ ମୁଁ ପଜ୍ କରୁଛି। ଓକେ, ତ ଏଇଟା ହେଲା ନଡ଼ିଆ ଗଛର ଗୋଟେ ଗ୍ରୁପ। ଆଉ ଏଇଟା କେଉଁ ଗଛ ଝାଉଁଳିଆ ଝାଉଁଳିଆ ସେଇଟା ମୁଁ ଜାଣିନି, କିନ୍ତୁ ବଢ଼ିଆ ଦେଖାଯାଉଛି। ହେଇଟି ବେଲ ଗଛ ଆଉ ନଡ଼ିଆ ଗଛ ତ ହେଲେ ହେଉଛନ୍ତି ସିଆଡ଼େ। ସେଇଠି କଦଳୀ ଗଛର ଗ୍ରୁପ୍ଟା ଆପଣ ଦେଖିପାରୁଥିବେ। ଆଉ ଏଇଠି କଲର୍ ଟାଇଲ୍ସ ବାଲା ଆଉ ସ୍ୱଚ୍ଛ ସଞ୍ଚାଳୟ। ତ ଆମେ ଏଇଠି ବ୍ଲଗିଂ କରୁଛୁ ମୋ ବାବା ଭାଇର ଜେଜେମା ଘରେ। ହଉ, ଆପଣ ତ ଦେଖିଦେଲେ ଏଇ ଜାଗାଟା, ଆସିବେ ବି। ଏଇଟା ପୁରୀରେ ଅବସ୍ଥିତ ଅଛି, ପୁରୀରେ ଅବସ୍ଥିତ ହାଣ୍ଡିଆ ଏଇଠି। ହଉ, ମୁଁ ରହୁଛି, ଆପଣ ବି ଏମିତିଆ ନିଆରା ସିନ୍ ଦେଖନ୍ତୁ ସବୁବେଳେ।